ମୁଁ ଆଣିଛି ଆଜି ଭିଡ଼ିଓଟି ମାଣବସା ଗୁରୁବାର ପୂଜା, ଯେପରିକି ଆମେ ବିନା ମାଣ ବସେଇକି ଘରେ ଆଉ ତିନି ପାଳି କିପରି ପୂଜା କରିପାରିବା ସେଇ ଉପରେ ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ମାଣବସା ଗୁରୁବାର ପୂଜା ଉପରେ। ଆମର ଗୋଟେ ଗୁରୁବାର ଆମେ ଯଦି ମାଣ ବସେଇଥାନ୍ତି, ଅନ୍ୟ ଗୁରୁବାର ଗୁଡ଼ିକ ଆମେ କିପରି ଭାବରେ ପୂଜା କରିଥାନ୍ତି, ଆଉ ଏବେ ଦୁଇଟି ଗୁରୁବାର ପଳେଇଲାଣି, ତୃତୀୟ ଗୁରୁବାର ଆସୁଛି, ଆଉ କେତେ ଜଣଙ୍କର ଏଇଟା ଶେଷ ପାଳି, ସେଇ ଉପରେ ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି। ଆମେ ଗୁରୁବାର ଦିନ ସକାଳୁ ଭୋରୁ ଉଠିଥାଉ, ଅନ୍ଧାରରୁ ଉଠି ଗାଧେଇ ପାଧେଇ ଘରଦ୍ୱାର ଭଲରେ ସଫା ସୁତୁରା ପୂର୍ବ ଦିନରୁ କରିଦେଇଥାଉ, ଆଉ ସେଦିନ ଝୋଟି ଆମେ ଘରେ ପକେଇ ଦେଇଥାଉ। କେତେ ଜଣ ବୁଧବାର ଦିନ ରାତିରେ ହିଁ ଘର ଝାଡ଼ୁ ପୋଛା କରି ଝୋଟି ପକେଇ ଦେଇଥାନ୍ତି, ଆଉ କେତେ ଜଣ ଗୁରୁବାର ଦିନ ସକାଳୁ ଝୋଟି ପକେଇଥାନ୍ତି। ମୁଁ ଏଠି ଆପଣମାନଙ୍କୁ ଷୋଳ କୋଟି ପଦ୍ମ ନେଇକି ଦେଖାଉଛି, ତ ଦେଖନ୍ତୁ ମୁଁ ଏଠି କିପରି ଭାବରେ ବନାଉଛି। ଆଉ କେତେ ଜଣ ଭଉଣୀମାନେ ଯେଉଁମାନେ କି ବାହାରେ ରହୁଛନ୍ତି, ସେମାନେ ସବୁ ଜିନିଷ ପାଇପାରୁନାହାନ୍ତି ପୂଜା ପାଇଁ, ତ ମୁଁ ଆଜି ଭିଡ଼ିଓରେ କିଛି ଆପଣମାନଙ୍କୁ ଟିପ୍ସ ଦେବି ଯାହାକି ଆପଣମାନଙ୍କୁ ସୁବିଧା ହେବ, ପୂଜା ଜିନିଷ କେମିତି ଯୋଗାଡ଼ କରିପାରିବେ ଯା ପୂଜା କରିପାରିବେ କିପରି, ଯେହେତୁ ଆପଣମାନଙ୍କୁ ବହୁତ ହେଲ୍ପ ମିଳିବ। ମୁଁ ଯେପରି ଗୋଟେ ଗୁରୁବାର ମୁଁ କରିଥିଲି ମାଣ ବସେଇଥିଲି, ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଛି, ମୁଁ ଲିଙ୍କ ଦେଇଦେବି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିଦେବେ। ଏଇଟା ମୁଁ କରୁଛି ଯେଉଁ ଆମର ଅନ୍ୟ ପାଳି ଗୁଡ଼ାକ, ଯେମିତିକି ପ୍ରଥମ ପାଳି ଆମର ପୂଜା କରା ମାଣ ବସିକି, ଆଉ ଅଲଗା ପାଳି ମୁଁ କିପରି ଭାବରେ ଲକ୍ଷ୍ମୀଙ୍କୁ ପୂଜା କରେ ସେଇ ଉପରେ। ମୋତେ ବହୁତ ଗୁଡ଼ାଏ କମେଣ୍ଟ ଆସିଥିଲା ଯେ ଦ୍ୱିତୀୟ ପାଳି ବନାନ୍ତୁ ଭିଡ଼ିଓ, କିନ୍ତୁ ଦ୍ୱିତୀୟ ପାଳି ମୁଁ ଟିକିଏ ବ୍ୟସ୍ତ ରହିଗଲି ବନେଇ ପାରିଲିନି, ତ ମୁଁ ଏଠି ତୃତୀୟ ପାଳିଟା ବନେଇକି ଆପଣମାନଙ୍କୁ ଦେଖାଉଛି, ଆଉ ଶେଷ ପାଳି ଯେ ଆମେ କିପରି ଭୋଗ ଲଗେଇବା ଶେଷ ପାଳିରେ, ଆଉ ଶେଷ ପାଳିରେ କ'ଣ କରିବା ସେ ବିଷୟରେ ବି ମୁଁ ଆଜି ଭିଡ଼ିଓରେ କହିବି। ତ ଆସନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, ଆଉ ଜାଣିପାରିବେ ଆପଣ ଶେଷ ପାଳିରେ ବି କିପରି ଭାବରେ ପୂଜାକୁ କରିପାରିବେ। ଆଉ ଏଇଠି ମୁଁ କୋଠି ବନାଉଛି, ମୋର କୋଠି ପୁରା ବନା ହେଇଗଲା, ମୁଁ ଚାରିପଟେ ପଦ୍ମଫୁଲ ବନେଇଲି, ଆଉ ମଝିରେ ଗୋଟେ ପଦ୍ମଫୁଲ ବନେଇଲି, ଆଉ ମା ଲକ୍ଷ୍ମୀ ମାଆଙ୍କର ପାଦ ଦୁଇଟା ମଝିରେ ବନେଇଲି। ଏଠି କଳସ ପାଇଁ ଗୋଟେ ମୁଁ ଫୁଲ ବନେଇଲି, ଆଉ ଦେଖନ୍ତୁ ମୁଁ ପୂର୍ବ ଦିନରୁ ସବୁ ଯୋଗାଡ଼ କରିକି ରଖିଦେଇଛି, ଯେମିତିକି ଆମକୁ ପୂଜା କରିବାକୁ ପୂଜା ପୂର୍ବରୁ ସବୁ ଯୋଗାଡ଼ କରିକି ରଖିଦେଇଥିଲେ ବହୁତ ସୁବିଧା ହୁଏ। ଏଠି ଦେଖନ୍ତୁ ମୁଁ ପୂଜା ସକାଳୁ ଛୁଟି ଶୁଖିଗଲା ପରେ ପୂଜା ଷ୍ଟାର୍ଟ କଲି। ଏଠି ମୁଁ ପ୍ରଥମେ ଆମ ଦୁଆର ମୁହଁରେ ଯେଉଁ ଝୋଟି ପକେଇଛି ଲକ୍ଷ୍ମୀ ମାଆଙ୍କ ପାଦ, ଆଉ କେମିତି ଯେଉଁ ପଦ୍ମଫୁଲ ମୁଁ ତାକୁ ସବୁ ସିନ୍ଦୁର ଲଗେଇ ଦେଇ ଦୁବ କର୍ପୁରୀ ପତ୍ର ଫୁଲ ରଖିକି ପୂଜା କରିନେବି। ଦେଖନ୍ତୁ ମୁଁ ପୂଜା ସ୍ଥାନରେ ଆସିଗଲି, ଏଠି ମୋର ଯେଉଁ କୋଠି ବନେଇଛି ତା ଉପରେ ମୁଁ ଗୋଟେ ପିଢ଼ା ରଖିଛି, ପିଢ଼ାରେ ବି ମୁଁ ପଦ୍ମଫୁଲ ଆଉ ଲକ୍ଷ୍ମୀପାଦ କରିଦେଇଛି। ମୁଁ ଏବେ ମାଆଙ୍କର ଗୋଟେ ଫଟୋରେ ଗୋଟେ ଲାଙ୍ଗା ପିନ୍ଧେଇ ଦେଇଛି, ଆଉ ଗୋଟେ ଚିନି ଢାଙ୍କି ଦେଇଛି, ଆଉ ସାମ୍ନାରେ ଗୋଟେ ମୁଁ ଧାନ ମେଣ୍ଡି ରଖିଦେଇଛି। ଏବେ ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଛି, ସେଥିରେ ଟିକିଏ ଗଙ୍ଗା ଜଳ ପକେଇଲି, ଆଉ ଟିକିଏ ଅଗୁରୁ ପକାଉଛି, ଅଗୁରୁର ବାସ୍ନାଟା ବହୁତ ବଢ଼ିଆ ଲାଗେ ମାଆଙ୍କୁ, ତ ଏଥିରେ ଟିକିଏ ମୁଁ ଅଗୁରୁ ପକାଉଛି, ଆଉ ତା ଦେହରେ ଟିକିଏ ହଳଦୀ ପକାଇକି ମୁଁ ଏଇ ପାଣିକି ମାଆଙ୍କୁ ଛିଞ୍ଚି ଦେବି। ଆପଣ ଚାହିଁଲେ ଲକ୍ଷ୍ମୀ ମାଆଙ୍କର ଆପଣଙ୍କ ପାଖରେ ଯଦି ଥିବ ମୂର୍ତ୍ତି ତାହେଲେ ପୂଜା କରିପାରିବେ। ମୋର ଚାରିପଟେ ପାଣି ଯେଉଁ ହଳଦୀ ଅଗୁରୁ ଗଙ୍ଗା ପାଣି ଛିଞ୍ଚିଦେବା, ଆଉ ମାଆଙ୍କୁ ବି ଛିଞ୍ଚିଦେବା, ତାପରେ ମୁଁ ସିନ୍ଦୁର ଚନ୍ଦନ ମାଆଙ୍କୁ ଲଗେଇ ଦେଉଛି, ଆଉ ଏବେ ମୁଁ ମାଆଙ୍କୁ ଫୁଲମାଳ
ଲଗେଇଦେବି। ଆପଣ ଚାହିଁଲେ ଏମିତି ଖୋଲା ଫୁଲ ବି ଲଗେଇବେ। ଏଠି ମୁଁ କଳସ ସ୍ଥାପନ କରୁଛି। କଳସ ପାଇଁ ମୁଁ ପ୍ରଥମେ ଧଳା ଧାନ ନେଲି, ନୂଆ ଧାନ, ତା ଉପରେ ମୁଁ କଳସ ବସାଇଛି। ଏବେ ଆମ୍ବ ଡାଳ ରଖିଲି, ତା ଭିତରେ ମୁଁ ଗୋଟେ ଟଙ୍କା ହଳଦୀ ପକାଇଛି, ଆଉ ତା ଉପରେ ମୁଁ ନଡ଼ିଆଟେ ରଖିଲି। ନଡ଼ିଆ ରଖିକି ତା ଉପରେ ମୁଁ ଶାଲୁକନା ଗୋଟେ ରଖିକି ଫୁଲ ମାଳଟେ ରଖିଲି, ଆଉ ତା ଉପରେ ମୁଁ ଦୁବ ବରକୋଳି ପତ୍ର ବି ରଖିଦେବି। ଏହିପରି ଭାବେ ମୁଁ କଳସ ପ୍ରଥମେ ବସାଇ ନେଲି। ମୁଁ ମାଆଙ୍କୁ ବି ଏବେ ଦୁବ ବରକୋଳି ପତ୍ର ଧୋଇଦେଲି। ଏବେ ମୋର ଗୋଟେ ଛୋଟ ପିତ୍ତଳର ମାଣ ଥିଲା, ମୁଁ ସେଇଥିରେ ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ ରଖିଛି ମାଆଙ୍କ ପାଖରେ। ଆପଣ ଯଦି ବାହାରେ ରହୁଛନ୍ତି, ଆପଣଙ୍କୁ ନୂଆ ଧାନ ମିଳିପାରୁନି, ତାହେଲେ ଆପଣ ଚାହିଁଲେ ଏହିପରି ଭାବରେ ନୂଆ ଅରୁଆ ଚାଉଳ ମାଆଙ୍କ ପାଖରେ ବସାଇ ପାରିବେ। ମୁଁ ଗୋଟେ ଗୁଆକୁ ହଳଦୀ ପାଣିରେ ଧୋଇ ଦେଇଛି, ଆଉ ଧୋଇକି ମୁଁ ସେଇ ଚାଉଳ ଉପରେ ରଖିଦେଇଛି, ଆଉ ତା ଦେହରେ ସିନ୍ଦୁର ଚନ୍ଦନ ଲଗାଇଦେଲି ଗୁଆ ଦେହରେ। ଏବେ ମୁଁ ବହି, ଆମର ଯେଉଁ ଥାଏ ଲକ୍ଷ୍ମୀ ପୁରାଣ ବହି, ମୁଁ ତାକୁ ବି ସେଇଠି ଫଟୋ ପାଖରେ ରଖିଦେଉଛି। ଆଉ ତାପରେ ମୁଁ ଏବେ ଦୀପ ଧୂପ ମାଆଙ୍କୁ ପାଖରେ ଜଳାଇ ଦେବି। ଦୀପ ଧୂପ ଜଳାଇ ସାରିଲା ପରେ ଆମେ ମାଆଙ୍କର ସକାଳେ ବାଳଭୋଗ ଯେଉଁ କରାଯାଏ, ବାଳଭୋଗ ଆମେ ପ୍ରଥମେ କରିନେବା। ମୁଁ ଏଠି ନେଇଛି ଛେନା, କଦଳୀ, ଗୁଡ଼, ଏହିପରି ଭାବରେ ମୁଁ ନେଇକି ବାଳଭୋଗ କରୁଛି। ଆପଣ ଚାହିଁଲେ ଏଇଥିରେ ଫଳ ବି ଦେଇକି ଭୋଗ କରିପାରିବେ। ଏଇଟା ସକାଳେ ପ୍ରଥମେ ଭଗବାନ ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ଭୋଗ ଦିଆଯାଏ। ତ ଏଇଟା ମୁଁ ପ୍ରଥମେ କଳସକୁ ଭୋଗ ଦେଉଛି। କଳସକୁ ଭୋଗ ଦେଇସାରିଲା ପରେ ମୁଁ ଲକ୍ଷ୍ମୀ ମାଆଙ୍କୁ ବି ଭୋଗ ଦେଇଦେବି। ଏଇଠି ଦେଖନ୍ତୁ ମୁଁ ଏବେ ଲକ୍ଷ୍ମୀ ମାଆଙ୍କୁ ବି ଭୋଗ ଦେଇଦେବି। ଏଠି ବି ମୋ ମାଆଙ୍କୁ ବାଳଭୋଗ ଲଗାଇଦେଲି। ବାଳଭୋଗ ମୁଁ ଟିକେ ପାଣି ବୁଲେଇ ଦେବି। ମାଆଙ୍କୁ ମୁଁ ଭୋଗ ଅର୍ପଣ କଲି। ଏବେ ଆମର ଭୋଗ ମୋ ମାଆଙ୍କୁ ଦେଇସାରିଲା ପରେ ବାଳଭୋଗ ମୁଁ ଆଳତି କରିନେବି, ଦୀପ ଧୂପ ବୁଲେଇ ନେବି। ଦୀପ ଧୂପ କର୍ପୂର ଆଳତୀ କରିସାରିଲା ପରେ ମୁଁ ଝୁଣା ଦେଖାଉଛି ମାଆଙ୍କୁ। ମାଆଙ୍କୁ ଝୁଣା ବହୁତ ପସନ୍ଦ। ଚେଷ୍ଟା କରିବେ, ଆପଣଙ୍କୁ ଯଦି ନଡ଼ିଆ କତା ମିଳିପାରୁଛି ତାହେଲେ, ବାହାରେ ରହୁଛନ୍ତି ନଡ଼ିଆ କତା ଯଦି ମିଳୁଛି ତାହେଲେ ରଖିଥିବେ, ନିଶ୍ଚୟ ମାଆଙ୍କୁ ଝୁଣା ଦେବେ। ଏବେ ଆସନ୍ତୁ ଦେଖିବା ଶଙ୍କୁଡ଼ି ଭୋଗ ଆମେ କିପରି ଶଙ୍କୁଡ଼ି ଭୋଗ ମୁଁ ଦେଇଛି। ମୁଁ ଏଠି ଦହି ଭାତ କରିଛି, ଆଉ ଚିତଉ ପିଠା, କ୍ଷୀରି, ଆଉ ଶାଗ ତରକାରୀ, କଦଳୀ ଭଜା, ଏମିତି ଆମର ଏଇ ଭୋଗ ଦିଆଯାଏ। ସବୁ ପାଳିରେ ଅଲଗା ଅଲଗା ପ୍ରକାରର ଭୋଗ ହୁଏ। ଏହି ପାଳିରେ ମୋର ଏଇ ଏମିତି ହିଁ ମୁଁ ଭୋଗ ଦେଇଥିଲି, ତ ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ଏପରି ଭାବରେ ମୁଁ ମାଆଙ୍କୁ କଳସ ଭୋଗ ଦେଲି ଆଗ, ତା'ପରେ ଲକ୍ଷ୍ମୀ ମାଆଙ୍କୁ ମୁଁ ଭୋଗ ଲଗାଇଦେଲି। ପଢ଼ିନେବି ମାଆଙ୍କର ଯେଉଁ ଲକ୍ଷ୍ମୀ ପୁରାଣ ବହି ଅଛି, ମୁଁ ତାକୁ ପଢ଼ିନେବି। ଏବେ ସନ୍ଧ୍ୟା ଧୂପ ଆସି ଟାଇମ୍ ହେଇଗଲାଣି, ମୁଁ ଏବେ ସନ୍ଧ୍ୟା ଦେଇଦେବି ମାଆଙ୍କୁ। ସନ୍ଧ୍ୟା ସମୟରେ ମାଆଙ୍କର ଆଳତୀ କରିନେବା, ଦୀପ ଧୂପ ସବୁ ଆମେ ବୁଲେଇ ନେବା, ପୂଜା କରିନେବା। ଏ
ଏଠି ଦେଖନ୍ତୁ ମୁଁ କର୍ପୂରରେ ଆଳତି କରୁଛି। ତାପରେ ମୁଁ ଝୁଣାରେ ବି ସନ୍ଧ୍ୟା ଟାଇମ୍ରେ ମାଆଙ୍କୁ ଆଳତି କରିନେବି। ଏବେ ମୁଁ ମାଆଙ୍କୁ ସନ୍ଧ୍ୟା ସମୟରେ ଏହିପରି ଭାବରେ କଟା ଫଳ ନିମ ଭୋଗ ଲଗାଇ ଦେଉଛି। ଏହିପରି ଭାବରେ ମୁଁ ପ୍ରତି ଗୁରୁବାର ଭୋଗ ଲଗାଇ ଦିଏ ଆଉ ମୁଁ ଶେଷ ଗୁରୁବାରରେ ମଣ୍ଡା ଭୋଗ ଦିଏ। ତ ଏଠି ମୁଁ ଦେଖାଇ ଦେଉଛି ଏହିପରି ଭାବରେ ମୁଁ ପ୍ରତି ଗୁରୁବାର ପୂଜା କରେ। ଯେଉଁ ଗୁରୁବାର ମାନ ବସାଏ ସେ ଗୁରୁବାର ଅଲଗା ପୂଜା ହୁଏ, କିନ୍ତୁ ଯେଉଁ ଅନ୍ୟ ଚାରି ଗୁରୁବାର ମୁଁ ତିନି ଗୁରୁବାର ଯେଉଁ ଯେତେଟା ଗୁରୁବାର ପଡ଼େ ମୁଁ ଏହିପରି ଭାବରେ ପୂଜା କରେ ମାଆଙ୍କୁ। ଆଉ ଆପଣମାନଙ୍କୁ ମୁଁ ଟିକେ ଜାଣିବା ଲାଗି ମୁଁ ସବୁ କହିଦେଇଛି, ଯଦି କିଛି ଆପଣଙ୍କର ଜାଣିବାର ଥିବ ନିଶ୍ଚୟ ପଚାରିବେ। ଏକ ଏଇଟା ଦେଖନ୍ତୁ ଶେଷ କାଳି ପାଇଁ ଆପଣମାନେ ଚାହିଁବେ ତ ଏହିପରି ଭାବରେ ଭୋଗ କରିପାରିବେ। ମୁଁ ସେଇଟା ଟିକେ ଯେମିତି ଆମର ସବୁ ପୂଜା ହୁଏ ସବୁଦିନ ମାନଙ୍କରେ ପ୍ରତି ଗୁରୁବାରରେ, ସେମିତି ଆମର ଶେଷ ଗୁରୁବାରରେ ବି ସକାଳୁ ନେଇକି ଭୋରୁ ନେଇକି ସନ୍ଧ୍ୟା ଯାଏଁ ଆମେ ପୂଜା କରିବା, ଭୋଗ ଲଗାଇବା। ଆପଣଙ୍କ ଘରେ ଯାହା ଭୋଗ ଥିବ ଆପଣ ଆପଣଙ୍କ ଶାଶୁ ହୁଅନ୍ତୁ ଯାହା ହୁଅନ୍ତୁ ପଚାରିକି ବୁଝିଦେବେ କ'ଣ ଭୋଗ ଲଗାଯାଏ। ଆଉ ଶେଷରେ ଆମେ ଏମିତି ମଣ୍ଡା ନହେଲେ କାକରା ପୂଜା କରିକି ଆମେ ଠାକୁରଙ୍କୁ ଉଠାଇ ପାରିବା। ଏଠି କାହାର କାହାର ଚିତଉ ବି ଭୋଗ ଲାଗେ ଆଉ ବରା କରିକି ବି ଭୋଗ ଲାଗେ। କେତେ ପ୍ରକାରର କେତେ ଜାଗାରେ କେତେ ପ୍ରକାରର ଲୋକ ଭୋଗ ଲଗାନ୍ତି, ପ୍ରାୟ ସମସ୍ତେ କିନ୍ତୁ ମଣ୍ଡାଟା ମଷ୍ଟ ହୁଏ। ଆଉ ଚନ୍ଦ୍ରକାନ୍ତି ବି କେତେ ଲୋକ ଭୋଗ ଲଗାନ୍ତି। ତ ଏହିପରି ଭାବରେ ଆପଣ ଶେଷ ପାଳିରେ ଭୋଗ ଲଗାଇକି ମଣ୍ଡା କାକରା ଚନ୍ଦ୍ରକାନ୍ତି ଆପଣଙ୍କ ଘରେ ଯାହା ବି ଆପଣଙ୍କର ଶେଷ ପାଳିରେ ହେଉଥିବ ଆପଣ ବୁଝିକି କରିବେ, କିନ୍ତୁ ମଣ୍ଡାଟା ସମସ୍ତଙ୍କ ଘରେ ଭୋଗ ଲାଗେ। ଏହିପରି ଭାବରେ ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ଯଦି ଜାଣେଇଥିବି ତାହେଲେ ଆପଣମାନଙ୍କର ଯଦି କିଛି ଲାଭ ହୋଇଥିବ ନିଶ୍ଚୟ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭଲ ଲାଗିଲା ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ କ'ଣ କେମିତି ଲାଗିଲା ନିଶ୍ଚୟ କହିବେ। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।